ତ hello guys, welcome back to my YouTube channel। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଗାଁକୁ। ଇଏ ହେଉଛି ଆମର ଗାଁର ଦୃଶ୍ୟ, ହେଉଛି ଆମ ଗାଁ ଦାଣ୍ଡ ଆଉ ଏଠି ଆମ ଗାଈ ଅଛନ୍ତି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଥିପାଇଁ ମୁଁ କାଲି ରାତିରୁ ପଳେଇ ଆସିଛି ଗାଁକୁ ଆଉ ସକାଳେ ଯାଇକି ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆଉ ଏଇ ଦେଖିପାରୁଥିବ, ଏଇଠୁ ଆମର ଟୋଟାଲ ବିଲ ଦେଖାହେଉଛି। ଆମ ଘର ଛାତରୁ ଟୋଟାଲ ବିଲ ଦେଖାଯାଉଛି ଆଉ ଭ୍ୟୁ ପୁରା ମସ୍ତ ଲାଗୁଛି, ନେକ୍ସଟ ଲେବୁଲର। ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଏଇଠି ଦେଖିପାରୁଥିବେ, ଆମ କଦଳୀ ଗଛଟା ରହିଯାଉଛି, ନହେଲେ ଆମର ଗାଁଟା ଟୋଟାଲ ଦେଖାଯାଉଥିଲା। ଛାତ ଉପରେ ବୁଲାବୁଲି କଲା ସମୟରେ ବୋଉ ମୋତେ କହିଲା, ଯା ମାମୁଁ ଘରକୁ। ତ ମୁଁ କିଛି ନ ଭାବି ସିଧା ପଳେଇଲି ମାମୁଁ ଘରକୁ। ଆଉ ମାମୁଁ ଘର ଗଲାବେଳେ ଦେଖିଦେଲି ଆମ ଗାଁର ରାସ୍ତାର ଦୃଶ୍ୟ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି କୋଉ ଭଳି ଭାବରେ ଆମ ଗାଁ ରାସ୍ତାର ଦୃଶ୍ୟ। ଦେଖିପାରୁଥିବେ, କୋଉ ଭଳି ଭାବରେ ରାସ୍ତାଟା କାଦ ହେଇକି ଅଛି। ତ ରାସ୍ତାକୁ ଇଗ୍ନୋର ମାରି ମୁଁ ସିଧା ଚାଲିଲି ମାମୁଁ ଘରକୁ। ଇଏ ହେଉଛି ଆମ ଗାଁରେ ଗୋଟେ ଛୋଟିଆ ନଦୀ, ଯୋଉ ନଦୀରେ ଆମେ ପିଲାଦିନେ କେତେ ମଜାମସ୍ତି ନ କରୁଛୁ, କେତେ ନ ଖେଳିଛୁ। କିନ୍ତୁ ଖାଲି ବର୍ଷା ହଉନି ବୋଲି ପାଣି ନାହିଁ। ତାରେ ମୁଁ ତ ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ ମୁଁ ଅଜାଘରକୁ କ'ଣ ପାଇଁ ଯାଉଛି। ବୋଉ ମୋତେ ପଠେଇଲା କି ଯା, ରାକ୍ଷୀ ଦେଇକି ପଳେଇ ଆସିଲୁ। ସେଥିପାଇଁ ମୁଁ ରାକ୍ଷୀ ନେଇକି ଚାଲିଲି ଅଜାଘର ଗାଁକୁ। ମୋ ଅଜାଘର ଘର ଆମ ଘରଠୁ ମାତ୍ର 500 ମିଟର ଦୂରରେ। ସେଥିପାଇଁ ମୁଁ ବାଇକ୍ କି ସାଇକେଲ ନ ନେଇକି ସିଧା ଚାଲି ଚାଲି ଚାଲିଗଲି ଅଜାଘର ଗାଁକୁ। ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ପହଞ୍ଚିଗଲି ଅଜାଘର ଗାଁରେ। ଇଏ ହେଉଛି ମୋ ଅଜାଘର ଗାଁର ଦୃଶ୍ୟ ଆଉ ଇଏ ହେଉଛି ମୋ ଅଜାଘର ଘର। ଅଜାଘର ଘର ଯାଇ ଦେଖେ ତ ମାଇଁ କି ଆଈ ବସିକି ପିଠା କରୁଛନ୍ତି। ତ ସେଥିପାଇଁ ମୁଁ ସେଇଠୁ ପଳେଇ ଆସିଲି। ଆସିକି ମୁଁ ମୋର ଟିଭି ଦେଖିବାରେ ଲାଗିଗଲି। ସମୟ ଟିଭି ଦେଖିଲା ପରେ ମୁଁ ମୋ ଅଜାଘର ଗାଁରୁ ବାହାରିକି ପଳେଇ ଆସିଲି। ଦେଖିପାରୁଥିବେ, ମୋ ପଛପଟେ ରହୁଛି ମୋ ଅଜାଘର ଗାଁ ଆଉ ଇଏ ହେଉଛି ମୋ ଅଜାଘର ଗାଁ। ଆସୁ ଆସୁ ବୋଉ କହିଲା କି ଯା, ନଙ୍ଗଳ ଜୁହାଳି ମଇ ଧୋଇଦେବୁ। ଆପଣମାନଙ୍କ ମନରେ ଆସୁଥିବ କି ନଙ୍ଗଳ ଜୁହାଳି ମଇ କ'ଣ ପାଇଁ ଧୁଆଯାଏ? ଆକ୍ଚୁଆଲି ପିଲାଙ୍କର ଗୋଟେ ପ୍ରଥା ଅଛି କି ସେ ବର୍ଷ ଯାକ କେବେ ନଙ୍ଗଳ ଜୁହାଳି ମଇକୁ ହାତ ମାରିକି ଧୋଇବେନି। ତାଙ୍କର ମୋ କହିବା କଥା ଏଇଆ କି ଯେ ଯଦି ନଙ୍ଗଳ ଜୁହାଳି ହାତ ମାରିକି ଧୁଆଯାଏ, ତାହେଲେ ବର୍ଷା ହବନି। ପ୍ରଥାକୁ ବାପା, ଜେଜେବାପା ପାଳନ କରି ଆସୁଥିଲେ, ତ ମୁଁ ବି ପାଳନ କରୁଛି। ଏତେ ସବୁ କଥା ଭିତରେ ମୋର ମଇଟାକୁ ଧୁଆ ସରିଲାଣି। ତ ମୁଁ ଯେତିକି ସବୁ କଥା କହିଲି, ଆପଣମାନେ ଆଗରୁ ଜାଣିଥିଲେ କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଧୁଆ ସରିଲା ପରେ ଏବେ ପଳେଇ ଆସିଲା ନଙ୍ଗଳର ପାଳି। ନଙ୍ଗଳକୁ ସର୍ଫ ଏକ୍ସେଲ ପକେଇକି ଭଲ କି କାଚିକି ଧୋଇଦେଲି। ନଙ୍ଗଳଟା ଧୋଇ ସାରିଲା ପରେ ଷ୍ଟାଇଲ୍ ମାରିକି କାନ୍ଧରେ ପକେଇକି ମୁଁ ନଙ୍ଗଳଟାକୁ ନେଇକି ଯାଉଛି। ତ ଦେଖିପାରୁଥିବେ, ଏଇଟା ଅଛି ନଙ୍ଗଳ ଜୁହାଳି ମଇ, ଯୋଉ ତିନିଟା ମୁଁ ଧୋଇଥିଲି। ଆଉ ଏଇ ନଙ୍ଗଳ ଜୁହାଳି ମଇକୁ ରାକ୍ଷୀ ପୂର୍ଣ୍ଣିମା ଦିନ ପୂଜା କରାଯାଏ। ଦେଖିପାରୁଥିବେ, ଝିଅ ରାକ୍ଷୀ ବାନ୍ଧିବା ପାଇଁ ଥାଳି ସଜେଇ ଦେଇଛି ଆଉ ମୁଁ ଆସିକି ବସିଗଲି ଆଉ ସିଏ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ। ତା ରାକ୍ଷୀ ବାନ୍ଧିକି ମିଠା ଖୁଆଇ ସାରିଲା ପରେ ଆଉ ଦି ଜଣଙ୍କର ବି ରାକ୍ଷୀ ଥିଲା, ତ ସେଗୁଡ଼ାକୁ ବି ସିଏ ମୋତେ ବାନ୍ଧିଦେଲା। ଗୋଟେ ଥିଲା ଚେନ୍ ରାକ୍ଷୀ ଆଉ ଗୋଟେ ଥିଲା ସୂତାବାଲା ରାକ୍ଷୀ। ମୋର ପ୍ରତ୍ୟେକ ବର୍ଷ ହେଉଛି ତିନୋଟି ରାକ୍ଷୀ। ଗୋଟେ ହେଉଛି ଆମ ଝିଅର, ଆଉ ଗୋଟେ ହେଉଛି ମୋ ମାଉସୀ ଝିଅର, ଆଉ ଗୋଟେ ମୋ ସଙ୍ଗାତ ବାପାଙ୍କ ଝିଅ। ଗୋଟେ ଇଣ୍ଟରେଷ୍ଟିଂ କଥା, ପ୍ରତ୍ୟେକ ବର୍ଷ ମୋତେ ସେ ରାକ୍ଷୀ ବାନ୍ଧିଲା ପରେ ମୁଁ କାହାକୁ କିଛି ଦିଏନି। ଏଇ ବର୍ଷ ବି କାହାକୁ ଦେଇନି। ସବୁ ଦିନ ରାକ୍ଷୀ ବାନ୍ଧି ସାରିଲା ପରେ ଆମ ଝିଅ ମୋତେ ମୁଣ୍ଡିଆ ମାରିଲା। ଦେଖିପାରୁଥିବେ, ମୁଁ ତାକୁ କୋଉ ଭଳି ଭାବରେ ଆଶୀର୍ବାଦ ଦେଉଛି। ଦେଖିଥିବେ, କୋଉ ଭଳି ଭାବରେ ସିଏ ମୋତେ ମୁଣ୍ଡିଆ ମାରିଛି। ଯୋଉ ଭଳି ଠାକୁର, ସେଇଭଳି ହିଁ ପୂଜା। ତାପରେ ଏଇଠି ମୁଁ ତା ସହିତ ଟିକେ ମଜା କରୁଥିଲି। ମିଠା ତାକୁ ଖୋଇବା ଜାଗାରେ ମୁଁ ନିଜେ ଖାଇ ଦେଇଥିଲି। ତାର ସେକେଣ୍ଡ ମିଠା ମୁଁ ତାକୁ ଖୋଇଲା ବେଳକୁ ସେ ମୋ ହାତକୁ କାମୁଡ଼ି ଦେଇଥିଲା। ଏତେ ସବୁ ମଜାମସ୍ତି ଭିତରେ ମୋ କ୍ୟାମେରାମ୍ୟାନ୍ ମୋ ମୁହଁକୁ ଆଣି କ୍ୟାମେରାଟା ରଖିଥିଲା। ତ ଦେଖିପାରୁଥିବେ, ମୋ ମୁହଁଟା ମୁଁ କୋଉ ଭଳି ଭାବରେ କରୁଛି। ସବୁ ମଜାମସ୍ତି ସାଇଡ଼ରେ ରଖି ମୁଁ ସିଧା ପଳେଇଲି ଠାକୁର ଘରକୁ କି ପୂଜା ହେଲା ବେଳେ ମୁଁ ଦେଖେଇବି। ଆଉ ମୁଁ ଆସିଲା ବେଳେ ସବୁ ପୂଜା ହିଁ ସରି ଯାଇଥିଲା। ତ ଦେଖିପାରୁଥିବେ, ଏଇଠି ନଙ୍ଗଳ ଜୁହାଳି ଆଉ ମଇ ଅଛି ଆଉ ଏଠି ବରା, କାକେରା ସବୁ। ସବୁ ସରିଲା ପରେ ମୁଁ ଝିଅକୁ ନେଇ ପଳେଇ ଆସିଲି ମାଉସୀ ଘରକୁ ଯିବା ପାଇଁ। କାହିଁକି ନା କାଲି ହେଉଛି ରବିବାର ଆଉ ଖୁଦୁରୁକୁଣୀ ଆଉ ଆମ ଝିଅ ମାଉସୀ ଘରେ ହିଁ ଖୁଦୁରୁକୁଣୀ କରିବ। ଜଲ୍ଦି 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 ପଳେଇ ଆସିଲି ମୁଁ ମାଉସୀ ଘର ଗାଁକୁ। ମାଉସୀ ଘର ଗାଁରେ ଆସିକି ପହଞ୍ଚିକି କିଛି ସମୟ ରେଷ୍ଟ ନେଲା ପରେ ଦେଖିଲି କି ତାଙ୍କ ଗାଁରେ ଗମାଣ୍ଡିଆ ହେଉଛି ଆଉ ଏଇ ସବୁ ଆୟୋଜନ କରୁଛନ୍ତି ଛୋଟ ଛୋଟ ପିଲାମାନେ। ତ ଆମେ ତ ବଡ଼ ପିଲା, ଆମର ତ ଭାଗ ନେବାର ନାହିଁ। ତ ଆମେ ଠିଆ ହେଇକି କେବଳ ଦେଖିଲୁ। ଆଉ ତ କିଛି ସମୟ ଦେଖିଲା ପରେ ମୋର ବି ମନେ ପଡ଼ିଗଲା ମୋ ପିଲାଦିନ କଥା। ମୁଁ ବି ଏମିତି ପିଲାଦିନେ ଯାଇ ଗମାଣ୍ଡି ହେଉଥିଲି ଆଉ କିଛି ନେଇକି ଆସୁଥିଲି। ଏଠି ଡେଇଁ କିଛି ଆଣିବା ନ ଆଣିବାର ମଜା ନଥାଏ, କେବଳ ଡେଇଁବାରେ ହିଁ ବହୁତ ମଜା ଥାଏ। ମୋର ମନେ ପଡ଼ିଲା, ମୁଁ ଭାବିଲି ଆପଣମାନଙ୍କୁ ବି ମନେ ପକେଇଦେବି। ଆପଣମାନେ ଡେଇଁଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ।